ଓଡ଼ିଶା ପର୍ବରେ ଆମେ ଅଛୁ। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପ୍ରତିଟି ଓଡ଼ିଆଙ୍କ ମନକୁ ବର୍ତ୍ତମାନ ଛୁଇଁଛି। କଥା ହେବା, ଆମ ସହିତ ସଂଗ୍ରାମ ଭାଇ ଅଛନ୍ତି, ଅଶୋକ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସଂଗ୍ରାମ ଭାଇ, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ରହିଲା, ବାଲିଯାତ୍ରାଠୁ ନେଇକି ଆମର ଲେଖକ, ଆମର ଜଗନ୍ନାଥ, ଆମ କଲଚର ଏବଂ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବେ ଆମ କଳାକୁ ଆମେ ପରିଚିତ କରାଇ ପାରିବୁ, ସେ ନେଇ ଆହ୍ୱାନ ବି କଲେ, ସଜେସନ୍ ବି ଦେଲେ, ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆପଣଙ୍କ ପାଇଁ କ'ଣ ଆହ୍ୱାନପୂର୍ଣ୍ଣ କଥା ରହିଲା ଆଜିର? ଓଡ଼ିଆ ସମାଜର ଜଣେ କର୍ମୀ ହିସାବରେ ଆମେ ଆଜି ବହୁତ ଗର୍ବିତ କି ପ୍ରଧାନମନ୍ତ୍ରୀ ମୋଦି ଆସିକି ଓଡ଼ିଶା ପର୍ବରେ ଯୋଗ ଦେଇଛନ୍ତି ସପ୍ତମ ସଂସ୍କରଣର ଉଦ୍ଯାପନୀ ଦିବସରେ। ପ୍ରତିଟି ଓଡ଼ିଆ ମନରେ ଆଜି ଏତେ ଉତ୍ସାହ, ଏତେ ପ୍ରଫୁଲ୍ଲିତ, ତା'ର ଭାଷାରେ ବ୍ୟକ୍ତ କରି ହେବ ନାହିଁ। ମୋଦିଜୀ ଆରମ୍ଭ କଲେ ସାହିତ୍ୟ ସଂସ୍କୃତିରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଠାରୁ ଏବଂ ସାରିଲେ ଆନ୍ତର୍ଜାତିକ ବାଲିଯାତ୍ରା ଠାରେ। ତା ମଝିରେ ବେପାର ବାଣିଜ୍ୟ ବିଷୟରେ ବି କହିଲେ ଏବଂ ସେ ନିଜେ କେମିତି ଓଡ଼ିଶାର କଳା ସଂସ୍କୃତି କୋଣାର୍କ ଚକ୍ରକୁ ବିଶ୍ୱ ଦରବାରରେ G20 ମାଧ୍ୟମରେ ପହଞ୍ଚାଇଛନ୍ତି, ତା'ର ବି ନିଜେ ଗୋଟେ ଉଦାହରଣ ଦେଲେ ଏବଂ ଆମ ସମସ୍ତଙ୍କୁ ପ୍ରେରଣା ଦେଲେ। ଏଇ ଓଡ଼ିଶା ପର୍ବ ଆପଣ ଭାରତର କୋଣ ଅନୁକୋଣରେ ବିଦେଶରେ ମଧ୍ୟ କରନ୍ତୁ, ସୋ ଦ୍ୟାଟ୍ ଓଡ଼ିଶାର ଯେଉଁ କଳା ସଂସ୍କୃତି, ଖାଦ୍ୟ, ପୋଷାକ ଏବଂ ହ୍ୟାଣ୍ଡିକ୍ରାଫ୍ଟ ସମସ୍ତେ ଜାଣନ୍ତୁ। ଏବଂ ମୋଟାମୋଟି କଥା, ଆମର ଏଠି ମୁଁ ଯେଉଁ ଭାଇମାନଙ୍କୁ ଭଉଣୀମାନଙ୍କୁ ପଚାରିଲି, ସେମାନେ କହିଲେ ଆମେ ଯେତିକି ବିଷୟ ଓଡ଼ିଶା ବିଷୟରେ ଜାଣିନାହୁଁ, ପ୍ରଧାନମନ୍ତ୍ରୀ ମୋଦି ତାଠୁ ଏତେ ଉତ୍ସାହଜନକ କଥା କହିଲେ, ଏତେ ଅଧିକା କଥା କହିଲେ ଏବଂ ଆଜି ଗୋଟେ ନୂଆ କଥା ଆମେ ଦେଖିଲୁ, ତାଙ୍କ ଭାଷଣ ମଝିରେ ପ୍ରାୟ 12-15 ଥର ସେ ଓଡ଼ିଆରେ କହିଛନ୍ତି, ହିନ୍ଦୀରେ କହୁଥାନ୍ତି, ପୁଣି ଓଡ଼ିଆକୁ ଆସିଥାନ୍ତି, ପୁଣି ହିନ୍ଦୀରେ କହୁଥାନ୍ତି, ପୁଣି ଓଡ଼ିଆକୁ ଆସିଥାନ୍ତି। ସବୁ ଓଡ଼ିଆଙ୍କୁ ଲାଗିଲା ଯେମିତି ମୋଦି ଆମ ନିଜର, ଆମ ଓଡ଼ିଶାର, ସେ ଗୁଜରାଟର, ଭାରତର, ବିଶ୍ୱର ନୁହଁ, ସେ ଆମ ନିଜ ଲୋକ। ଏଇଭଳିଆ ଗୋଟେ ସ୍ପିରିଟ୍ ମୋଦିଜୀ ଆଜି ଆମ ଭିତରେ ଦେଇକି ଯାଇଛନ୍ତି। ଯେଉଁ ପ୍ରବାସୀ ଭାରତୀୟ ଦିବସ କଥା ସେ କହିଲେ, ଉତ୍କର୍ଷ ଓଡ଼ିଶା କଥା କହିଲେ, ଯେ ଉତ୍କଳର ଦେଶ ଉତ୍କର୍ଷ ଓଡ଼ିଶାରେ ପରିଣତ ହେବ, ଇଏ ଗୋଟେ ଆମ ପାଇଁ ଆହ୍ୱାନ ନୁହେଁ ତ? ଯେଉଁ ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ହେବାକୁ ଯାଉଛି ଏବଂ ଉତ୍କଳରେ ଉତ୍କର୍ଷର ଯେଉଁ କଳା ଏବଂ ଶିଳ୍ପ ବାଣିଜ୍ୟ ଆସିବାକୁ ଯାଉଛି, ସେ ବିଷୟରେ ବି ଆଲୋଚନା କଲେ ଏବଂ କେତେ ଅନୁଦାନ ଓଡ଼ିଶାକୁ ଯାଇଛି ତା'ର ବି ଗୋଟେ ଛୋଟ ବିବରଣୀ ଦେଲେ। କହିବାକୁ କହିଲେ ସେ ଗତ 10 ବର୍ଷ ଭିତରେ ଓଡ଼ିଶାକୁ ପୂର୍ବୋଦୟର ବିକାଶରୁ ଓଡ଼ିଶାରୁ ଆରମ୍ଭ ହେବ, ଏଇ କଥା ବି ଉଲ୍ଲେଖ କଲେ, ଯେଉଁଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ସେ କେମିତି ପ୍ରତିଷ୍ଠା କରୁଛନ୍ତି। ପ୍ରବାସୀ ଭାରତୀୟ ଦିବସ ଯଦି କେବେ ଦିଲ୍ଲୀର ବାହାରେ ହେଇଥାଏ, ତାହେଲେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଏବଂ ଯେଉଁ ସବୁ ପୋଲିସ ଅଫିସରମାନଙ୍କର ବି କନଫରେନ୍ସ ଭୁବନେଶ୍ୱରରେ ହେଉଛି 4 ଡିସେମ୍ବରରେ, ସେ ବି ନିଜେ ଯାଇକି ଉଦ୍ଘାଟନ କରିବେ, ସବୁ ରାଜ୍ୟର ପୋଲିସ ଅଫିସରମାନେ ଆସିବେ, ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଗୋଟେ କଥା ସେ କହିଲେ, ଯେଉଁ କଲେଜର ଯୁବକମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଆମର କଳା କାରୁକାର୍ଯ୍ୟ ଏବଂ ଖାସ କରି ଓଡ଼ିଆ ସମାଜରେ ଯେଉଁ ପ୍ରୟାସକୁ ତାଙ୍କ ମାଧ୍ୟମକୁ ନେଇକି ଯିବା ପାଇଁ କହିଛନ୍ତି, ଇଏ ଓଡ଼ିଆ ସମାଜ ପାଇଁ ଗୋଟେ ମଧ୍ୟ ଭଲ ଅପରଚ୍ୟୁନିଟି, ଆମ ପାଇଁ ଏଇଟା ବହୁତ ଉତ୍ସାହଜନକ ପ୍ରସ୍ତାବ ସେ ଦେଇକରି ଗଲେ। ଯଦିଓ ଆମେ ସୁରଟରେ କରିଥିଲୁ ଓଡ଼ିଶା ପର୍ବର ତୃତୀୟ ସଂସ୍କରଣ, ତାପରେ କୋଭିଡ଼ ପାଇଁ ଆମେ ଆଉ ବାହାରକୁ ଯାଇନୁ, ଆମେ ଯିବୁ ନ ଯିବୁ ଏଇ ଦ୍ୱନ୍ଦ୍ୱରେ ଥିଲୁ। ଆଜି ପ୍ରଧାନମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଦେଲେ, ଆଦେଶ ଦେଇଦେଲେ, ଉତ୍ସାହ କରିଦେଲେ, ତମେ ଭାରତର ସବୁ କୋଣ ଅନୁକୋଣରେ ଓଡ଼ିଶା ପର୍ବ କର, ଆମେ ବହୁତ ଉତ୍ସାହିତ। ଉତ୍କର୍ଷ ଓଡ଼ିଶା ଗଠନ କରିବା ପାଇଁ ଯାହା ଆବଶ୍ୟକ କେନ୍ଦ୍ର ସରକାର ଯୋଗାଇ ଦେବେ ଏବଂ ରେଳମନ୍ତ୍ରୀ ମଧ୍ୟ କହିଲେ କିଭଳି ଭାବେ ରେଲୱେ କ୍ଷେତ୍ରର ବିକାଶ ହୋଇଛି, ଶିକ୍ଷାମନ୍ତ୍ରୀ ମଧ୍ୟ କହିଲେ, ଇଏ ଗୋଟେ ସଂଯୋଗ ଓଡ଼ିଶାର ବିକାଶ ପାଇଁ ନିଶ୍ଚୟ। ଉତ୍କର୍ଷ ଓଡ଼ିଶାରେ ଆମର ବି ଏଠି ଯେଉଁ ଓଡ଼ିଶା ପର୍ବ ହେଇଥିଲା, ପ୍ରାୟ 50 ଷ୍ଟାର୍ଟଅପ୍ ସେମାନେ ବି ଆସିଥିଲେ, ତାଙ୍କର 2 ଦିନିଆ ଗୋଟେ କନକ୍ଲେଭ୍ ହେଇଥିଲା। ସମ୍ବିତ ତ୍ରିପାଠୀ, ଯିଏ ଏବେ ଲାଇଭଲିହୁଡ଼ର ଚେୟାରମ୍ୟାନ୍ ଅଛନ୍ତି, ସେଇଟାକୁ ଆଗେଇ ନେଉଛନ୍ତି ଓଡ଼ିଆ ସମାଜ ଥ୍ରୁରେ, ଏବଂ ସେଇମାନଙ୍କୁ ନେଇ ଅନ୍ୟ ବାଣିଜ୍ୟ ସଂସ୍ଥାମାନଙ୍କୁ ଆଣି ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଚାକିରି କ୍ଷେତ୍ରରେ, ବିଜନେସ୍ ବ୍ୟାପାର କ୍ଷେତ୍ରରେ କେମିତି ଅଗ୍ରଗତି ହେବ, ସମସ୍ତଙ୍କର GDP ଓଡ଼ିଶାର ଲୋକମାନଙ୍କର କେମିତି ବଢ଼ିବ, ଏ ବିଷୟରେ ବି ଓଡ଼ିଆ ସମାଜ ତା'ର ଯଥା ଚେଷ୍ଟା କରିବ। ଆପଣ ଶୁଣୁଥିଲେ ସଂଗ୍ରାମ ଭାଇ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲୁ ଆମେ ତାଙ୍କ ସହିତ। ଆହ୍ୱାନ ରହିଲା, ଚ୍ୟାଲେଞ୍ଜେସ୍ ରହିଲା ଓଡ଼ିଆ ସମାଜ ପାଇଁ ଏବଂ ଓଡ଼ିଆ ସମାଜ ଏହାକୁ କିଭଳି ଭାବେ କ୍ରିୟାନ୍ୱୟନ କରୁଛି, ତା'ପରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ଆପଣ ଦେଖିପାରୁଥିବେ ଅନ୍ୟପଟେ ଓଡ଼ିଶାର ଯେଉଁ କାରିଗରମାନେ ରହିଛନ୍ତି, ଓଡ଼ିଶାର ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛି। ଯେଉଁ କଳା, ଯେଉଁ କାରିଗରକୁ ନେଇକି ଓଡ଼ିଶା ଗର୍ବ କରେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଯେ ଓଡ଼ିଶୀ ଯେଉଁ ନୃତ୍ୟ ରହିଛି ତାକୁ ବିଶ୍ୱ ଦରବାରରେ ରିପ୍ରେଜେଣ୍ଟ କରାଯାଉ। ଅଶୋକ ଭାଇ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଆପଣ କିଭଳି ଶୁଣିଲେ, କେଉଁ କଥା ଆପଣଙ୍କୁ ଛୁଇଁଲା? ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ,
ଅଧିବେଶନ ପୁରା ଓଡ଼ିଶା କଥାକୁ 100% ଶୁଣିଲା। ଓଡ଼ିଶାର ପୁରା ଦେଖ ମଝିରେ ମଝିରେ ଓଡ଼ିଆ କହୁଥାନ୍ତି, ଓଡ଼ିଶାର ମାନେ ପୁରା ଯେତେ ସମୃଦ୍ଧି ହେବ ସବୁ କାମ କଥା ସେ କହିଲେ। ଆପଣ ଆପଣ ଶୁଣୁଥିଲେ ଅଶୋକ ଭାଇ ଥିଲେ ଆମ ସହିତ, ସଂଗ୍ରାମ ଭାଇ ଥିଲେ। ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୌରବର କଥା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥାକୁ ଉଲ୍ଲେଖ କରିଛନ୍ତି ପ୍ରତିଟି ଓଡ଼ିଆଙ୍କ ପାଇଁ ମଧ୍ୟ ଗୌରବର ବିଷୟ। ଓଡ଼ିଶା ପର୍ବ ଜବାହରଲାଲ ନେହେରୁ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।